ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜୀବଜନ୍ତୁମାନଙ୍କ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। କ'ଣ ଆପଣମାନେ ଜାଣିଛନ୍ତି ଯେ ଦୁନିଆର ସବୁଠାରୁ ବଡ଼ ଜୀବର ନାମ କ'ଣ? ଏବଂ ଦୁନିଆରେ ଏମିତି ଏକ ଜୀବ ଅଛି ଯାହାର ମସ୍ତିଷ୍କ ବା ବ୍ରେନ୍ ମଣିଷ ଭଳି ବୁଦ୍ଧିମାନ ଅଟେ। ଏବଂ ସ୍ଥଳଭାଗରେ ସବୁଠାରୁ ତୀବ୍ର ଗତିରେ ଧାଇଁ ପାରୁଥିବା ଜୀବର ନାମ କ'ଣ ଅଟେ? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ଫ୍ୟାକ୍ଟ ନମ୍ବର 1, ଆମ ଦୁନିଆର ସବୁଠାରୁ ବଡ଼ ଜୀବର ନାମ ହେଉଛି ବ୍ଲୁ ହ୍ୱେଲ୍। ବ୍ଲୁ ହ୍ୱେଲ୍ ଏକ ସାମୁଦ୍ରିକ ଜୀବ ଅଟେ। ଗୋଟିଏ ବୟସ୍କ ବ୍ଲୁ ହ୍ୱେଲ୍ର ଓଜନ 1,30,000 କେଜିରୁ 1,50,000 କେଜି ପର୍ଯ୍ୟନ୍ତ ହୋଇଥାଏ। ବୈଜ୍ଞାନିକମାନଙ୍କର ଗବେଷଣା ଅନୁସାରେ ଦୁନିଆରେ ସବୁଠାରୁ ବଡ଼ ବ୍ଲୁ ହ୍ୱେଲ୍ର ଲମ୍ବା ହେଉଛି 29.9 ମିଟର। ଏଥିରୁ ଆପଣମାନେ ଭାବିପାରୁଥିବେ ଯେ ବ୍ଲୁ ହ୍ୱେଲ୍ କେତେ ବଡ଼ ଜୀବ ଅଟେ। ଫ୍ୟାକ୍ଟ ନମ୍ବର 2, ସ୍ଥଳଭାଗରେ ସବୁଠାରୁ ତୀବ୍ର ଗତିରେ ଧାଇଁ ପାରୁଥିବା ଜୀବର ନାମ ହେଉଛି ଚିତାବାଘ। ଗୋଟିଏ ସୁସ୍ଥ ଚିତା ଘଣ୍ଟା ପ୍ରତି 80ରୁ 128 କିଲୋମିଟର ବେଗରେ ଧାଇଁପାରେ। ଫ୍ୟାକ୍ଟ ନମ୍ବର 3, ଦୁନିଆର ସବୁଠାରୁ ବୁଦ୍ଧିମାନ ଜୀବର ନାମ ହେଉଛି ଡଲଫିନ୍। ଗୋଟେ ଡଲଫିନ୍କୁ ଯଦି ଆମେ ଠିକ୍ ଭାବରେ ତାଲିମ ଦେବା, ତାହେଲେ ସିଏ ଏହାକୁ ମଲା ପର୍ଯ୍ୟନ୍ତ ମନେ ରଖିଥାଏ। ଏବଂ ଡଲଫିନ୍ର ଶୁଣିବାର କ୍ଷମତା ମଣିଷମାନଙ୍କ ଠାରୁ 10 ଗୁଣା ଅଧିକ ଅଟେ। ଫ୍ୟାକ୍ଟ ନମ୍ବର 4, ଆମ ପୃଥିବୀର ସ୍ଥଳଭାଗରେ ରହୁଥିବା ସବୁଠାରୁ ବଡ଼ ଜୀବର ନାମ ହେଉଛି ଆଫ୍ରିକୀୟ ହାତୀ, ଯାହାର ଓଜନ ହେଉଛି 6000 କେଜି। ଏବଂ ଆମ ଦେଶ ଭାରତର ହାତୀମାନଙ୍କ ଠାରୁ ଏମାନେ ବହୁତ ବଡ଼ ଅଟନ୍ତି। ଫ୍ୟାକ୍ଟ ନମ୍ବର 5, ବାଦୁଡ଼ି ହେଉଛି ଏମିତି ଏକ ପକ୍ଷୀ ଯିଏକି ଅଣ୍ଡା ଦେଇନଥାଏ। ବାଦୁଡ଼ି ଡାଇରେକ୍ଟ ଛୁଆ ଜନ୍ମ କରିଥାଏ। ବାଦୁଡ଼ି ହେଉଛି ଦୁନିଆର ଏକମାତ୍ର ସ୍ତନଧାରୀ ପ୍ରାଣୀ ଯିଏକି ଉଡ଼ିପାରେ। ଏବଂ ବାଦୁଡ଼ିମାନେ ମୁଖ୍ୟତଃ 30 ବର୍ଷରୁ ବି ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି। ଏମିତି ଜିକେ ଫ୍ୟାକ୍ଟକୁ ଓଡ଼ିଆରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ଓଡ଼ିଆ ଫ୍ୟାକ୍ଟେକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।